ଆଉ ଶର୍ମାଜୀ, କଣ ଖବର? ଆରେ ଭାଇ, ଆଜି 21 ତାରିଖ ହେଇଗଲା ତ। ଶର୍ମାଜୀ, ଆଉ ମାତ୍ର ଗୋଟେ ରାତି ଗଲେ ତମର ଆମର ଲଢେଇ। ଆଉ ଏ ଲଢେଇ ଖାଲି ଭାରତ ପାକିସ୍ତାନ ଲୋକମାନେ ଦେଖିବେନି, ଯୋଉ ଦେଶ କ୍ରିକେଟର ସି ଅକ୍ଷର ବି ଜାଣିଥିବ, ସେ ଦେଶ ଲୋକ ବି ଦେଖିବେ। କାହିଁକି ନା ତମର ଆମର ଶତ୍ରୁତା ହିଁ ସେଇଭଳିଆ। ଆରେ ଠିକ କହିଛ ବାବର ଭାଇ, ଠିକ କହିଛ। ଆମେ ଖାଲି କ୍ରିକେଟ ଖେଳୁଛୁ ବୋଲି ଏଠି ଏମିତି ଭଦ୍ର ଲୋକ ଭଳିଆ ବଇଛୁ, ନହେଲେ ଏତେବେଳକୁ ତମ ପଛରେ ବାଇଡଙ୍କ ଲଗେଇକି ଦି ଦୌଡ଼ା ଦୌଡି ସାରନ୍ତୁଣୁ। ହେଲେ ଛାଡ, ଆଚ୍ଛା, ତମ ପ୍ରାକ୍ଟିସ କଣ କେମିତି ଚାଲିଛି? ଆରେ ଶର୍ମାଜୀ, ଖାସ ତମ ସହ ମ୍ୟାଚ ହବ ବୋଲି ଆମ ଦଳ ଦୀର୍ଘ ମାସେ ହବ ରାତି ଅନିଦ୍ରା ହେଇକି ପଡିଆରେ ଖଟୁଛନ୍ତି। ନହେଲେ ତମ ଭାରତ ବାଲାଙ୍କୁ ହରେଇବା କଣ ଘର କଥା ହେଇଛି ନା କଣ? ଆରେ ପୂର୍ବ ୱାର୍ମ ଅପ୍ ମ୍ୟାଚ ରେ ବର୍ଷା ହେଲା ବୋଲି ଆମେ ଭଲରେ ଖେଳି ପାଇଲୁନୁ, ନହେଲେ ତମକୁ ଦେଖେଇ ଦେଇଥାନ୍ତୁ କି ଆମେ ବାଂଲାଦେଶ ଭଳିଆ ଗୋଟେ ବଡ ଲୁଲ ଟିମ୍ ବୋଲି, ଓ ସରି, ଗୋଟେ ତଗଡା ଟିମ୍ ବୋଲି। ଆରେ ରିଜୱାନ ସିଜୱାନ ଭାଇ, ଆରେ ଭାଇ, କେତେ ପବନ କରୁଛ କି ହୋ? ଆରେ ଭାଇ, ତମେ କେତେ କାଢୁଆ ପଛ ମ୍ୟାଚରେ ଆମେ ଦେଖିଛୁ। ଆରେ ଭାଇ, 8 ବଲରେ 0 ରନ୍ କରିକି ଆଉଟ ହବା ବୋଧେ ତମ ପାକିସ୍ତାନରେ ତଗଡା ସ୍କୋର କୁହନ୍ତି। ସତରେ ରିଜୱାନ ଭାଇ, ତମ ମାଡ ଦେଖିକି ମୁଁ 2 ମିନିଟ କୋମାରେ ପଳେଇଥିଲି। ଆରେ ରିଜୱାନ ଭାଇ, ଯଦି ଗୋଟେ ଅନ୍ଧ ଲୋକକୁ ବି 8ଟା ବଲ ପକେଇବ, ସେ ଦି ଚାରିଟା ଛକା ମାରି ପକେଇବ। ହେଲେ ତମେ ତ ଏକାଥରକେ ଶତକ ଖୋବି ଦେଲ, ସେଇଟା ପୁଣି ସପନରେ। ଆରେ ଭାଇ, ଯାହା ହେଇଛି ତାକୁ ମନେ ପକେଇ କିଏ ଆମର ଠିଆ ବେଜତି କରୁଛ? ହେଲେ ଭାଇ, ଖବର ମିଳୁଛି ଯୋଉଠି ଆମ ମ୍ୟାଚ ହବ ସେଠି କୁଆଡେ ବର୍ଷା ଛେଚିବ। ତ ଭାଇ, ଯଦି ବର୍ଷା ହେଲା ଆମର ମ୍ୟାଚ କେମିତି ହବ? ତ ଯଦି ମ୍ୟାଚ ନହେଲା, ତାହେଲେ ଆମ ଫ୍ୟାନ୍ସଙ୍କର କୋଟି କୋଟି ଟଙ୍କା ଲସ୍ ହେଇଯିବ। ଆରେ ଭାଇ, ଟେନସନ କାଇଁ ନଉଛ? ମୋ ଅଜାଙ୍କର ତମ୍ବୁ ପାଲ ଦୋକାନ ଅଛି, ସେଇଥିରୁ ଗୋଟେ ବଡ ପାଲ ନେଇଯିବା, ଉପରେ ପକେଇକି କମ ସେ କମ 5 5 ଓଭର ମ୍ୟାଚ ଗୋଟେ ଖେଳିଦବା ଆଉ।